కుంభరాశి, ద హర్మిట్ కార్డ్, టూ ఆఫ్ పెంటాకిల్స్, ద మ్యాజిసియన్ కార్డ్. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେମିତି ଆଜି ଆପଣଙ୍କ ଲାଇଫ୍ରେ କିଛି ମ୍ୟାଜିକ୍ ହେବ. ବହୁତ ଭଲ କଥା, ଆପଣ ଆଜି ଫିଲୋସଫର୍ ହୋଇଯାଇପାରନ୍ତି କିମ୍ବା ଆପଣ ଅନ୍ୟମାନଙ୍କୁ ଗାଇଡ଼୍ କରିବେ. ବହୁତ ଖୁସିର ମିଳିବ ଆପଣଙ୍କୁ. ଇଣ୍ଟେଲେକ୍ଚୁଆଲ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ. କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ. ବିଭିନ୍ନ କଣ୍ଟାକ୍ଟ ହେବ ଲୋକମାନଙ୍କ ସହିତ, ଆପଣ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ. ଆପଣ ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ. ଆଜି ବସ୍ତ୍ର, ଜୁଏଲାରୀ କିଛି ମହିଳାମାନେ ଆପଣଙ୍କୁ ଏ ଦିଗରେ କିଛି ପ୍ରାପ୍ତି ହେବ. କୌଣସି ନ୍ୟୁଜ୍କୁ ନେଇକି ଆପଣ ଆଜି ଶାନ୍ତି ପାଇବେ. ବହୁତ ଭଲ କଥା. ସେତିକି ନାହିଁ, ଆପଣଙ୍କ ପାରିବାରର କୌଣସି ଲୋକଙ୍କର ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ. କିଛି ଶୁଭ କାମକୁ ନେଇକି ଖୁସି କରିବେ, ଖୁସି ମଧ୍ୟ ପାଇବେ. ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ ବି ଅଛି. ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍. ଶୁଭ ସଂଖ୍ୟା 4, ଶୁଭ ସମୟ 9:45. ପ୍ରତିକାର ହେଉଛି ଆପଣ ତୁଳସୀ ଗଛର ମୂଳରେ ଦୀପ ଟିକେ ଜାଳି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ.